ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ବଡ଼ ଓଷାର ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୋ ମମିର ମୋର ଆସିଗଲୁ ମନ୍ଦିର ପାଖକୁ ଦାଣ୍ଡ ଓଳେଇବା ପାଇଁ। ତ ଦେଖିପାରୁଥିବେ, ମୋ ମମି ଅଲରେଡ଼ି ଝାଡ଼ୁ ଧରିକି ଓଳେଇବା ଷ୍ଟାର୍ଟ କରିସାରିଲାଣି। ସ୍ୱଚ୍ଛ ଭାରତ ଅଭିଯାନ କଲା ପରେ ଓଳଉଛି ସେ। ମୋ ଭଳି ଠକ କେହି ବି ନଥିବେ। ଆପଣ ଦେଖିପାରୁଥିବେ, ଦାଣ୍ଡଟି ପୁରା ପରିଷ୍କାର ଅଛି, କିନ୍ତୁ ଫର୍ମାଲିଟି ପୂରଣ କରିବା ପାଇଁ ମୁଁ ଝାଡ଼ୁ ଧରି ଭଲସେ ଓଳଉଛି। ବର୍ଷରେ ଏଇ ପଞ୍ଚୁକ 5 ଦିନ ବହୁତ ହି ଖୁସି ଲାଗେ, କାରଣ କେଉଁ ଦିନ ମନ୍ଦିର ପାଖକୁ କିଏ ଓଳେଇବାକୁ ଆସନ୍ତୁ କି ନ ଆସନ୍ତୁ, ବର୍ଷର ଏଇ 5 ଦିନ ତ ସମସ୍ତେ ଆସନ୍ତି ଓଳେଇବା ପାଇଁ। ବହୁତ ଖୁସି ବି ଲାଗେ। ମୁଁ ବି ଆସେନି, ମୁଁ ବାସ୍ ଏଇ 5 ଦିନ ହିଁ ଆସେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଓଳଉଛି। ଏବେ ନନା ବି ଆସିକି ଠାକୁରଙ୍କ ସ୍ନାନ ନୀତି କରୁଛନ୍ତି। ମନ୍ଦିର ଆଗ ଓଳାଓଳି କରିସାରି ଯାଉଛି ଏବେ ବଡ଼ ଚଉରା ପାଖକୁ। ତ ମୁଁ ଆପଣମାନଙ୍କୁ ଯେମିତି ବି କହିଥିଲି, ଆଉ ଗୋଟେ ବଡ଼ ଚଉରା ବିଷୟରେ ଭଲ ଜିନିଷଟେ ଅଛି, ମାନେ ଏଇ ବଡ଼ ଚଉରାରେ ଆଗରୁ ଠିଆ, ମାନେ ଠିଆ ହେଲେ ପୁରୀ ମନ୍ଦିରର ପତାକା ଦେଖାଯାଏ ବୋଲି ପୂର୍ବରୁ ଲୋକମାନେ କୁହନ୍ତି। ତ କେତେ ସତ କେତେ ମିଛ ମୁଁ ତ ଜାଣିନି, ବଟ୍ ଏଇ ଚଉରାର ଉଚ୍ଚତା ବହୁତ ହି ବଡ଼ ଥିଲା ଯେତେବେଳେ ମାଟିରେ ଥିଲା। ଏଇ ସିମେଣ୍ଟରେ ଏବେ ପକ୍କାରେ ହେଲା ପରେ ଟିକେ ସାଇଜ୍ ଛୋଟ ଅଛି, ବଟ୍ ୟା ଉପରେ, ଏଇ ଚଉରା ପାଖରେ ଠିଆ, ଉପରେ ଠିଆ ହେଲେ ପୁରୀର ପତାକା ଦେଖାଯାଏ। ତ ଆପଣ ଗେସ୍ କରିପାରୁଥିବେ ଚଉରାର ହାଇଟ୍ କେତେ ବଡ଼ ଥିଲା। ଓଳାଓଳି ସାରି ଏବେ ଆମେ ଯାଉଛୁ ଘରକୁ। ଦେଖିଛି। କାରଣ ଆହୁରି ବି କିଛି କାମ ଅଛି। ଆଜି ଚଉରାଟି ମୋ ମମି ଧୋଉଛନ୍ତି, କାରଣ ମୋ ମମି କହିଲେ କି ଆଜି ଚଉରା ମୁଁ ଧୋଇବି। ମୁଁ କହିଲି ହଉ, ବୋପା। ନିଅ ଚଉରା ଧୋଇଦେବ। ମମି ମୋର ଚଉରା ଧୋଇଦେଲା। ଏବେ ମୋ କାମକୁ ମୁଁ ଲାଗି ପଡ଼ିଲି କାମ କରିବାରେ, ମାନେ ମୁରୁଜ ପକାଇବାରେ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମୁରୁଜ ଆଣି ଥୋଇ ଦେଇଛି ଅଲରେଡ଼ି ପକେଇବି ବୋଲି। ତ ଆପଣ ଦେଖନ୍ତୁ, ମୁଁ ଦେଖିପାରୁଥିବେ, ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି ମୁରୁଜ ପକାଇବା। ବାସ୍, ଫାଇନାଲ୍ ଲୁକ୍ ପାଇଁ ଅପେକ୍ଷା। କେମିତି କେଜାଣି ଦେଖାଯିବ ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି मेरे टूटे फूटे ସ୍କିଲ୍ ସେ। ମୋ ମମି ବି ମୋତେ ହେଲ୍ପ କରୁଛି ପକାଇବାରେ ମୁରୁଜ। ତ ଇଏ ହେଉଛି ମୁରୁଜର ଫାଇନାଲ୍ ଲୁକ୍। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, କାରଣ ବହୁତ ହିଁ କଷ୍ଟ କରିକି ଏତିକ ପକେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟିଆ କମେଣ୍ଟଟି ନିଶ୍ଚୟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି।